ମୋ ନାଁ ଚନ୍ଦନ ବଡ଼ା। ଶିବରାତ୍ରି ପରେ ଭାବିଥିଲି ଗୋଟେ ଘିଅ ଫ୍ୟାକ୍ଟ୍ରିଟେ କରେ, ହେଲେ ସେ ଥଣ୍ଟିଆ କୁମ୍ଭୀର କ'ଣ ଆସିଲା ଯେ ଚାମଚ ଘିଅ ବି ମିଳୁନି, ବାସି ହେଇଯାଇଛି। ଆରେ ବୁଲେଟ, ତୋର କ'ଣ ହେଇଛି? ମୋ ନାଁ ବୁଲେଟ ମହାନ୍ତି। ଆରେ ଭାଇ, ମୋର ବି ସେଇ ଅବସ୍ଥାରେ ବୁଝୁଛି। ଥଣ୍ଟିଆ କୁମ୍ଭୀର ଆସିଲା ଦିନଠୁ ମୋତେ ଆଉ ବିଡ଼ି ସିଗାରେଟ୍ କିଛି ମିଳୁନି, ସବୁ ଧୂଆଁ କରିଦେଇଛି ମୋ ଭାଇ। କିନ୍ତୁ ଏବେ ନାହିଁ, ଏବେ ମୁଁ ମୋ ଭାଇ RDX ଟିଙ୍କୁକୁ ଡାକିବି। RDX ଟିଙ୍କୁ? ହଁ ଭାଇ, ସେ ଭାରି ବିପଦ, ଡେଞ୍ଜର ଭାଇ। ଭାଇ ମୁଁ ଯିବିନି ଭାଇ। ଏ, ସିଏ ହିଁ ଆମକୁ ବିପଦରୁ ମୁକ୍ତ କରିବ। ହଁ ହଁ, ଚାଲ ଚାଲ ଯିବା। ଏ କିଏ ଗୋଟେ ଗୋଟା ଟାଣୁଛି? ହେ ବାବୁ, କ'ଣ ରେ? ମୋତେ ବି ନେଇଯାଅ। ଆରେ ବୁଢ଼ା, ଇଏ କ'ଣ ରେ ଘୁଷୁଡ଼ୁଛି? ଭାଇ, ଘିଅ ବି ମିଳୁନି ପରଟା କରିବା ପାଇଁ, ପିଲାଗୁଡ଼ା ଦୁର୍ବଳରେ ଚାଲି ବି ପାରୁନାହାନ୍ତି।